ଆଜିକାଲି ସମୟରେ ବହୁତ କମ୍ କପଲ ଅଛନ୍ତି ଯେଉଁମାନେ ନିଜ ପାର୍ଟନରଙ୍କ ପାଇଁ ବଫାଦାର ଅଟନ୍ତି। କିନ୍ତୁ କୁହାଯାଏ ଯେ ଝିଅମାନେ ଅଧିକାଂଶ ଧୋକା ଦେଇଥାନ୍ତି। କିଛି ଝିଅଙ୍କ ବୟଫ୍ରେଣ୍ଡ ଥିଲେ ମଧ୍ୟ ସେମାନେ ଅନ୍ୟ ପୁଅଙ୍କୁ ଲାଇନ୍ ମାରନ୍ତି। ଏହା ପଛରେ କିଛି କାରଣ ରହିଛି ଯାହାକି ଆଜି ଆମେ ଜାଣିବା। ଆଜିକାଲି କିଛି ଝିଅମାନେ ସମ୍ପର୍କକୁ ତାଜା ରଖିବା ପାଇଁ ଏମିତି କରନ୍ତି ଓ ଫ୍ଲର୍ଟିଂ କରିବା ପାଇଁ ସେମାନଙ୍କୁ ଭଲ ଲାଗିଥାଏ। ହୋଇପାରେ ଆପଣଙ୍କ ପାର୍ଟନର ଖାଲି ଆପଣଙ୍କ ସହିତ ମଜାମସ୍ତି କରୁଛନ୍ତି, ତେଣୁ ଆପଣ ନିଜ ପାର୍ଟନରଙ୍କ ବିଷୟରେ ସର୍ଚ୍ଚ କରନ୍ତୁ। ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଅଧିକ ଇଚ୍ଛା ହୋଇଥାଏ, ତେଣୁ ତାଙ୍କ ଇଚ୍ଛା ପୂରଣ ନହେଲେ ସେମାନେ ଅନ୍ୟ ପାର୍ଟନରକୁ ଖୋଜିଥାନ୍ତି। ତେଣୁ ଆପଣଙ୍କୁ ଏଥିପ୍ରତି ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣ ନିଜ ପାର୍ଟନରକୁ ଶାରୀରିକ ସନ୍ତୁଷ୍ଟି ଦେଇ ନ ପାରିଲେ ସେମାନେ ଶାରୀରିକ ସମ୍ପର୍କ ପାଇଁ ଅନ୍ୟ ପାର୍ଟନର ଖୋଜିଥାନ୍ତି। କିନ୍ତୁ ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଗିଲ୍ଟି ଫିଲ୍ କରିବାକୁ ଏମିତି କରୁଛନ୍ତି, ତାହେଲେ ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ, କାରଣ ସେ ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଏମିତି କରୁଛନ୍ତି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ନିହାତି ଭାବେ ସେୟାର କରି ଏବେ ହିଁ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ।